ମୁଁ ସର୍ବପ୍ରଥମେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ପାଠ ଭୂ ସମ୍ବଳ ସମ୍ବନ୍ଧରେ ଆଲୋଚନା କରିବା ଏବଂ ତା ସଙ୍ଗେ ସଙ୍ଗେ ଭୂ ସମ୍ବଳର ସୁବିନିଯୋଗ ମଧ୍ୟ ଆଲୋଚନା କରିବା। ଏହି ଭୂ ସମ୍ବଳ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସମ୍ବଳ। ଭୂ ଅର୍ଥ ହେଉଛି ଭୂମି ବା ମାଟି। ଆମେମାନେ ଭୂମି ଉପରେ ବାସ କରୁ। ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଗୁଡ଼ିକ ଏହି ଭୂମି ଉପରେ ହିଁ କାର୍ଯ୍ୟକାରୀ କରାଯାଇଥାଏ। ଆମମାନଙ୍କର ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଭୂମିକୁ ବ୍ୟବହାର କରିଥାଉ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ଭାବରେ ବିଚାର କରାଯାଇଥାଏ। ବର୍ତ୍ତମାନ ଆମେ ଭୂ ସମ୍ବଳ ବିନିଯୋଗ ସମ୍ବନ୍ଧରେ ଆଲୋଚନା କରିବା। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ସେଗୁଡ଼ିକ ହେଲା, ଭୂମି ଆମକୁ ମୌଳିକ ଆବଶ୍ୟକତା ଯୋଗାଇଥାଏ। ତାହେଲେ ସେହି ମୌଳିକ ଆବଶ୍ୟକତା ଗୁଡ଼ିକ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଦରକାର ମଣିଷକୁ କାହିଁକି? ବଞ୍ଚି ରହିବା ପାଇଁ ଉଚ୍ଚମାନର ହେଉ କିମ୍ବା ନିମ୍ନମାନର ହେଉ ଖାଦ୍ୟ ଦରକାର ପଡ଼ିଥାଏ ମନୁଷ୍ୟକୁ। ବସ୍ତ୍ର, ଲଜ୍ଜା ନିବାରଣ କରିବା ନିମନ୍ତେ ବସ୍ତ୍ର ଖଣ୍ଡିଏ ଦରକାର ପଡ଼ିଥାଏ। ବାସଗୃହ, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଯଥା ପ୍ରଚଣ୍ଡ ଖରା, ମୂଷଳ ବର୍ଷା ଓ ଶୀତ ରକ୍ଷା ପାଇବାକୁ ହେଲେ ମନୁଷ୍ୟକୁ ଘର ଖଣ୍ଡିଏ ନିତାନ୍ତ ଦରକାର ପଡ଼ିଥାଏ। ଦ୍ୱିତୀୟରେ, ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇଥାଏ ଓ ଶସ୍ୟ ଉତ୍ପାଦନ କରାଯାଇଥାଏ। ତୃତୀୟ, ଗ୍ରାମ, ସହର, ନଗର, ଶିଳ୍ପାନୁଷ୍ଠାନ, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ଓ ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ ଏହି ଭୂମି ଉପରେ। 4 ନମ୍ବର, ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଧର କେନାଲ ଗୁଡ଼ିକ ଏହି ଭୂମି ଉପରେ ହିଁ ନିର୍ମାଣ କରାଯାଇଥାଏ। ମନୁଷ୍ୟର ଭୂମିର ଉପରିଭାଗରୁ ମନୁଷ୍ୟ ଓ ଆଭ୍ୟନ୍ତରରୁ ବିଭିନ୍ନ ପ୍ରକାର ଖଣିଜ ଦ୍ରବ୍ୟ ଉତ୍ତୋଳନ କରିଥାଏ ଓ ଏହି ଖଣିଜ ଦ୍ରବ୍ୟ ଗୁଡ଼ିକୁ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ର ଗୁଡ଼ିକୁ ଯୋଗାଇ ଦିଆଯାଇଥାଏ। ଶେଷରେ, ଭୂପୃଷ୍ଠରେ ଅନେକ ଅରଣ୍ୟ ଓ ତୃଣଭୂମି ରହିଅଛି। ଏଥିରେ ବସବାସ କରୁଥିବା ବିଭିନ୍ନ ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ଏହିପରି ଭାବରେ ଆମେ ପୃଥିବୀର ଭୂ ସମ୍ବଳକୁ ବିଭିନ୍ନ ଭାବରେ ବିନିଯୋଗ ବା ବ୍ୟବହାର କରିଥାଉ।